ନମସ୍କାର ବନ୍ଧୁଗଣ, ମୁଁ ସୁମନ ଆପଣମାନଙ୍କୁ ସୁମନ ଯୋଜନା ଆଲର୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଶାର ଲକ୍ଷ ଲକ୍ଷ ସୁଭଦ୍ରା ଲାଭାର୍ଥୀ ଭଉଣୀମାନେ ଏ ପ୍ରଶ୍ନ ବାରମ୍ବାର ପଚାରୁଛନ୍ତି, "ଭାଇ, ଆମ ଖାତାକୁ ଟଙ୍କା ଆସୁନାହିଁ, କ'ଣ ହୋଇଛି?" ଲୋକମାନେ ବାରମ୍ବାର ମେସେଜ୍ ଓ କଲ୍ କରୁଛନ୍ତି କି ସଠିକ୍ ଉତ୍ତର ମିଳୁନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଭୁଲ ଜଣାଇବି। ଯଦି ଆପଣ ଏହି ତିନୋଟି ଭୁଲ କରିଛନ୍ତି, ତେବେ ପଞ୍ଚମ କିସ୍ତି 5000 ଟଙ୍କା ଆପଣଙ୍କ ଖାତାକୁ ଆସିବ ନାହିଁ। ସାଥିରେ ଏକ ବୋନସ୍ ଆଲର୍ଟ ଦେବି, ଯାହା ଅନେକ ଲୋକ ଜାଣନ୍ତି ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗ ଦ୍ରୁତ ଭାବେ ଜାଣି ନିଅନ୍ତୁ, ସୁଭଦ୍ରା ଯୋଜନାର ଚାରୋଟି କିସ୍ତି ଏପର୍ଯ୍ୟନ୍ତ ଆସିଛି। ଏ ଯୋଜନା ଦ୍ୱାରା 1.2 କୋଟିରୁ ଅଧିକ ଭଉଣୀଙ୍କ ଖାତାକୁ 5106 କୋଟି ଟଙ୍କା ଯାଇସାରିଛି। ପ୍ୟାଟର୍ନ ଦେଖିଲେ ସ୍ପଷ୍ଟ। ସରକାର ଟଙ୍କା ସ୍ପେଶାଲ ଅବସରରେ ଦିଅନ୍ତି, ରକ୍ଷାବନ୍ଧନ ଅଗଷ୍ଟ ଏବଂ ମହିଳା ଦିବସ ମାର୍ଚ୍ଚ 8ରେ। ହିସାବରେ ପଞ୍ଚମ କିସ୍ତି ଅଗଷ୍ଟ 2026 ରକ୍ଷାବନ୍ଧନ ଅବସରରେ ଆସିବ ବୋଲି ଆଶା। ଅର୍ଥାତ୍ ଆପଣଙ୍କ ପାଖରେ ଭୁଲ ସଠିକ୍ କରିବାକୁ ସମୟ ଅଛି। ଏବେ ଦେଖନ୍ତୁ, ଆପଣ ଏ ତିନୋଟି ଭୁଲ ମଧ୍ୟରୁ କୌଣସିଟି କରିଛନ୍ତି କି? ପ୍ରଥମ ଏବଂ ସବୁଠାରୁ ବଡ଼ ଭୁଲ, ଏନ୍ ପି ସି I link inactive ଥିବା। ଏନ୍ ପି ସି I ହେଉଛି national payment corporation of India. ଏ ସଂସ୍ଥା ହିଁ ଡିବିଟି ମାଧ୍ୟମ ଆପଣଙ୍କ ଖାତାକୁ ସିଧା ଟଙ୍କା ପଠାଏ। ଯଦି ଆପଣଙ୍କ ଖାତାରେ ଏନ୍ ପି ସି I link active ନଥାଏ, ତେବେ ସରକାର ଟଙ୍କା ଛାଡ଼ିଲେ ଆପଣଙ୍କ ଖାତାକୁ ଆସିବ ନାହିଁ। ଏବେ ଏକ ଭୁଲ ଠିକ୍ କରିବା। ଆଜି ହିଁ ନିଜ ବ୍ୟାଙ୍କ ଶାଖାକୁ ଯାଆନ୍ତୁ ଏବଂ ବ୍ୟାଙ୍କ ଅଫିସରକୁ ସ୍ପଷ୍ଟ ଭାବେ ବୋଲନ୍ତୁ, "ମୋ ଖାତାରେ ଏନ୍ ପି ସି I DBT link active ଅଛି କି ନାହିଁ କୁହନ୍ତୁ।" ଯଦି ନଥାଏ, ସଙ୍ଗେ ସଙ୍ଗେ ଆକ୍ଟିଭ୍ କରାଇ ଦିଅନ୍ତୁ। ଏ କାମ ସମ୍ପୂର୍ଣ୍ଣ ମାଗଣା। ଦ୍ୱିତୀୟ ଭୁଲ ହେଉଛି ଆଧାର ଓ ବ୍ୟାଙ୍କ ଖାତା ଲିଙ୍କ ନଥିବା। ସୁଭଦ୍ରା ଯୋଜନାରେ ଆଧାର ଲିଙ୍କ ଥିବା ଖାତାକୁ ହିଁ ଯାଏ। ଯଦି ଆପଣଙ୍କ ଖାତା ନୂଆ ଅଛି, ଖାତା ବଦଳ କରିଛନ୍ତି ଅଥବା ଆଧାର ଅଦ୍ୟତନ କରିଛନ୍ତି ଓ ସେ ସହ ଆଧାର ବ୍ୟାଙ୍କ ଲିଙ୍କ ହୋଇନଥାଏ, ତେବେ ଟଙ୍କା ଅଟକି ଯିବ। ଏ ଭୁଲ ଠିକ୍ ପାଇଁ ନିଜ ବ୍ୟାଙ୍କ ଶାଖାରେ ଗୋଟିଏ ଫର୍ମ ଭରନ୍ତୁ, ଯେଉଁଥିରେ ଲେଖାଥିବ ଆଧାର ସିଡ଼ିଂ ରିକ୍ୱେଷ୍ଟ। ଏ ପ୍ରକ୍ରିୟା 2ରୁ 3 ଦିନ ଭିତରେ ସମ୍ପୂର୍ଣ୍ଣ ହୋଇଯିବ। ତୃତୀୟ ଭୁଲ, ଇ କେୱାଇସି ଅଧୁରା ଥିବା ବା ଭେରିଫିକେସନ୍ ପେଣ୍ଡିଂ ଥିବା। ଅନେକ ଲାଭାର୍ଥୀ ଆବେଦନ ସମ୍ପୂର୍ଣ୍ଣ ନକରି ଅଧା ଛାଡ଼ି ଦିଅନ୍ତି। ଇ କେୱାଇସି ଯଦି ପେଣ୍ଡିଂ ଥାଏ, ସ୍ଥାନୀୟ CSC centre, common service centre ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଇ କେୱାଇସି ଫର୍ମ ଆଜି ହିଁ ସମ୍ପୂର୍ଣ୍ଣ କରନ୍ତୁ। ଏ ପ୍ରକ୍ରିୟା 10 ମିନିଟ୍ ଭିତରେ ଶେଷ ହୋଇଯାଏ। ଏ ତିନୋଟି ଭୁଲ ଠିକ୍ ଥିଲେ ପଞ୍ଚମ କିସ୍ତି 5000 ଟଙ୍କା ନିଶ୍ଚିତ ଆସିବ, ଡରନ୍ତୁ ନାହିଁ। ଏବେ ଜାଣନ୍ତୁ ଏହା ପଛର ପ୍ରକୃତ ସତ୍ୟ କ'ଣ? ଅନେକ ଭଉଣୀ ଏ ପ୍ରଶ୍ନ ପଚାରିଛନ୍ତି, "ଷ୍ଟାଟସ୍ ଅନୁଯାୟୀ ଟଙ୍କା ରିଲିଜ୍ ହୋଇଛି, କିନ୍ତୁ ମୋ ଖାତାରେ ଦେଖୁନାହିଁ।" ଏ ଏକ ଗୂଢ଼ ବିଷୟ। ସରକାରଙ୍କ ଟଙ୍କା ଆପଣଙ୍କ ସ୍ୱାଭାବିକ ଖାତା ବଦଳରେ ସିବିଡିସି ୱାଲେଟକୁ ପଠାଇଥାନ୍ତି। ଏ ବିଷୟ ଅନେକ ଲୋକ ଜାଣନ୍ତି ନାହିଁ। ଯଦି ଆପଣଙ୍କ ମୋବାଇଲ ଟଙ୍କା ବିଷୟ ଏସ୍ଏମ୍ଏସ୍ ଆସିନଥାଏ, ତେବେ ଆପଣଙ୍କ ବ୍ୟାଙ୍କ ଆପ୍ରେ ଡିଜିଟାଲ ରୁପି ବା ଇ ରୁପି ଅନସେଜ୍ କରନ୍ତୁ। ଟଙ୍କା ସେଠାରେ ଥାଇପାରେ। ଆଜି ହିଁ ତିନୋଟି ଷ୍ଟେପ୍ ଅନୁସରଣ କରନ୍ତୁ। ବ୍ରାଉଜରେ subhadra.odisha.government.in ଖୋଲନ୍ତୁ। ଟ୍ରାକ୍ ଷ୍ଟାଟସ୍ ଅପସନ୍ ଖୋଜନ୍ତୁ। ଆଧାର ନମ୍ବର ବା ରେଫରେନ୍ସ ନମ୍ବର ଦିଅନ୍ତୁ। ଓଟିପି ଦିଅନ୍ତୁ। ଯଦି ଷ୍ଟାଟସ୍ ଅଣ୍ଡର ଭେରିଫିକେସନ୍ ବା ଅଣ୍ଡର ପ୍ରୋସେସ୍ ଦେଖୁଛନ୍ତି, ଭୟ ନ କରନ୍ତୁ, ଏହା ସ୍ୱାଭାବିକ। ଯଦି ଏପ୍ରୁଭ୍ ଦେଖୁଛନ୍ତି, ଆପଣଙ୍କ ପଞ୍ଚମ କିସ୍ତି ପ୍ରସ୍ତୁତ ଅଛି। ଯଦି ଆପଣ ଏ ତିନୋଟି ଭୁଲ ମଧ୍ୟରୁ ଯେକୌଣସିଟି କରିଛନ୍ତି, ତଳେ କମେଣ୍ଟରେ ଲେଖନ୍ତୁ ଭୁଲ ଏକ, ଭୁଲ ଦୁଇ ବା ଭୁଲ ତିନି। ମୁଁ ଆପଣଙ୍କୁ ସଠିକ୍ ଉପାୟ ବୁଝାଇଦେବି। ଏ ଭିଡ଼ିଓ ଆପଣଙ୍କ ଘରର ସୁଭଦ୍ରା ଲାଭାର୍ଥୀ ଭଉଣୀ, ମା ଓ ପ୍ରତିବେଶୀ ସହ ସେୟାର କରନ୍ତୁ। ଯାହା ଟଙ୍କା ଅଟକିଛି, ସେ ଠିକ୍ ସମୟରେ ଭୁଲ ସୁଧାରିଲେ ପଞ୍ଚମ କିସ୍ତି ନିଶ୍ଚିତ ପାଇବେ। ଏମିତି ନୂଆ ନୂଆ ଯୋଜନା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଅନ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।